କବିତାର ଶୀର୍ଷକ ପରାଜିତା ନା ଅପରାଜିତା। ନା ତୋର ଅପରାଜିତା ନା, ନା ତୋର ଅପରାଜିତା ନା। ଆରମ୍ଭରୁ ହାରିଗଲୁ, ଆଦରି ନେଲୁ ପରାଜିତାର ମର୍ମ ବିଦାରକ ଯନ୍ତ୍ରଣା। ଦୁନିଆକୁ ଏଯାଏଁ ଦେଖିନୁ, ସଂସାରରେ ଜନ୍ମ ହେଇନୁ ଏଯାଏ, ଚାଲିବା ଆରମ୍ଭ ବି ହେଇନି, ଚଲା ବାଟରେ ପାଦ ନରଖୁଣୁ ପଡ଼ିଗଲୁ। ଏତେ ଶୀଘ୍ର ହାର ମାନିନେଲୁ, ଏତେ ଶୀଘ୍ର ହାର ମାନିନେଲୁ। ଜୀବନ ସଂଗ୍ରାମରେ ଏଯାଏଁ ଅସ୍ତ୍ର ବି ଧରିନୁ, ଯୁଦ୍ଧର ଅୟ ଆରମ୍ଭ ଏଯାଏ ବି ହେଇନି। ପରିସ୍ଥିତି କାହାକୁ କହନ୍ତି, ଜୀବନରେ କେମିତି ପରିସ୍ଥିତି ଆସେ କିଛି ବି ଜାଣିନୁ, ପରିବେଶର ସାମ୍ନା ବି କରିନୁ। ଅଥଚ ଅପରାଜିତ ସୈନିକ ହୋଇ ଏତେ ଶୀଘ୍ର ହାରିଗଲୁ। ନିଜର ପ୍ରତିଭା ପାରିଲା ପଣିଆ ଉପରୁ କ'ଣ ବିଶ୍ୱାସ ତୁଟିଗଲା? ସତରେ ହାରିଗଲୁ ନା କିଛି ଦିନ ପାଇଁ ହାରିବାର ଅଭିନୟ? ଯୁଦ୍ଧରେ ପ୍ରାଣ ଚାଲିଗଲେ ବୀରଗତି ପ୍ରାପ୍ତ ହୁଏ, ହାରି ହାରି ବଞ୍ଚିଲେ ଭୋଗିବାକୁ ହୁଏ ଅସହ୍ୟ ମୃତ୍ୟୁ ଯନ୍ତ୍ରଣା। ପରାଜିତ ସୈନିକର ଜ୍ୱାଳା। ଜୀବନ ଯାହାର, ହାରିବା ଜିତିବା ନିଷ୍ପତ୍ତି ବି ତାର। ହାରିବ କି ଜିତିବ ତା ଇଚ୍ଛା, ତା ଉପରେ ନିର୍ଭର କରେ। ତୁମେ କିଏ କହିବାକୁ, କି ଅଧିକାର ଅଛି ତୁମର? ସେ ଅପରାଜିତା ବୋଲି ମନରେ ଭାରି ଦମ୍ଭ ଅଛି ନା? ଅବଶ୍ୟ ଏହା ସତ ଯେ ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଅର୍ଜୁନ ବି ଧନୁ ଥୋଇ ଦେଇଥିଲେ।